ରାଜ୍ୟ ଆଇଏଏସ୍ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ମନ୍ତ୍ର ପ୍ରଶାସନିକ ଅଧିକାରୀଙ୍କ ସମ୍ମିଳନୀରେ ମନ୍ତ୍ରୀ ଏବଂ ଅଫିସରଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ କିଭଳି କାର୍ଯ୍ୟ କରିବେ ସେ ନେଇ ଶପଥ କରାଇଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ ଲୋକଙ୍କ ସେବା ଏବଂ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି ପୋଲିସ ଥାନା ଡାକ୍ତରଖାନା ଭଳି ଅନୁଷ୍ଠାନ ଲୋକଙ୍କ ସେବା ପାଇଁ ରହିଛି ଲୋକମାନେ ହିଁ ଏହାର ପ୍ରକୃତ ମାଲିକ ଏହି କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଲୋକସଭା ଭବନ ନୂଆ କନ୍ଭେନ୍ସନ୍ ସେଣ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ ଏଥିରେ ଯୋଗ ଦେଇଥିଲେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ସଚିବ ଜିଲ୍ଲାପାଳ ଏବଂ ଆଇଏଏସ୍ ଅଧିକାରୀ ବିଭିନ୍ନ ପ୍ରସଙ୍ଗରେ ହୋଇଥିଲା ଆଲୋଚନା This is the Mo Sarkar pledge. So please repeat after me. People are the soul of democracy. People are the soul of democracy. Every institution in a democracy is for the people. Created by their money. Created by their money. To empower and serve the people. Every institution exists from securing the people. They own the institutions. Every person visiting any institution will be treated with dignity. And his or her issue have to be treated in a professional and ethical manner. People are the masters. And those who work are paid by the people. ଆଗାମୀ ଦିନରେ ଆମର ଚ୍ୟାଲେଞ୍ଜ ହେଉଛି ଯେ ନୂତନ ଯେଉଁ ଚେଞ୍ଜ ହେଉଛି ଅର୍ବାନାଇଜେସନ୍ର ଇଣ୍ଡଷ୍ଟ୍ରିଆଲାଇଜେସନ୍ର ମୋବିଲିଟି କ୍ଲାଇମେଟ୍ ଚେଞ୍ଜ ଏହିସବୁର ଚ୍ୟାଲେଞ୍ଜେସ୍ ମାନଙ୍କୁ ଫେସ୍ କରିବା ପାଇଁ ଆମକୁ ନୂତନ ଟେକ୍ନୋଲୋଜି ଆଉ ନୂତନ ପ୍ରଫେସନାଲିଜମ୍ର ଷ୍ଟାଣ୍ଡାର୍ଡ ଆମକୁ ଆଣିବାକୁ ପଡ଼ିବ ଯୁବକ ଅଫିସରମାନେ ଯେଉଁମାନେ ଆଜି ଜଏନ୍ କରିଛନ୍ତି ସେମାନେ ଆଗାମୀ ଦିନରେ ଏହାର ଲିଡ଼ର ହେବେ ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ 10 ବର୍ଷ ଏବଂ ବିଶେଷ କରି 5 ବର୍ଷ ଆମର ନୂତନ ଟାଇପ୍ର ଚ୍ୟାଲେଞ୍ଜ ସବୁ ଆସିଛି ଦ୍ରୁତ ଶିଳ୍ପାୟନ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ରିହାବିଲିଟେସନ୍ ରିସେଟଲମେଣ୍ଟ ଟାଉନ୍ ପ୍ଲାନିଂ ୱେଷ୍ଟ ମ୍ୟାନେଜମେଣ୍ଟ ତାପରେ ପ୍ଲାଷ୍ଟିକ୍ ରିସାଇକ୍ଲିଂ ଏହିସବୁ ଚ୍ୟାଲେଞ୍ଜ ଗୁଡ଼ାକ ଆଗରୁ ଏତେ ଜୋରରେ ନଥିଲା ସେକ୍ରେଟେରୀ ଗ୍ରୁପ 5ଟି ସେକ୍ରେଟେରୀ ଗ୍ରୁପ କରାଯାଇଛି ଏବଂ ସେଇ ସେଇ ସବଜେକ୍ଟ ଗୁଡ଼ାକ ଡିସ୍କସନ୍ ହେବ ତା ଛଡ଼ା 6ଟି କଲେକ୍ଟରମାନଙ୍କ ଗ୍ରୁପ କରାଯାଇଛି ସେଇଥିରେ କଲେକ୍ଟରମାନେ ଗ୍ରୁପ କରିକିରି ତାଙ୍କର ରଖିବେ ଏବଂ ଏଇ ଯେଉଁ ସଚିବମାନଙ୍କର ଆଉ କଲେକ୍ଟରମାନଙ୍କର ଯେଉଁ ସନ୍ଦର୍ଭ GA ଡିପାର୍ଟମେଣ୍ଟ 22 ତାରିଖ ସୁଦ୍ଧା ଗୋଟେ ସଂକଳନ ହିସାବରେ ବାହାର କରିବ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବୁ